ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ ଆସିଲେ କେମିତି ଏବଂ ପ୍ରଭୁଙ୍କ ଦେହ ବା ବିଗ୍ରହଟି ଅଧାଗଢ଼ା ହେଲା କେମିତି? ଆସନ୍ତୁ ଆଜି ଜାଣିବା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏହି ଅଲୌକିକ କଥା। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ରାଜା ରହୁଥିଲେ। ତାଙ୍କର ରାଜ୍ୟର ନାମ ଅଭନ୍ତି, ଯିଏକି ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ସେ ସଦାସର୍ବଦା ଭଗବାନ ବିଷ୍ଣୁଙ୍କର ଦର୍ଶନାଭିଳାଷୀ ଥିଲେ। ଦିନେ ଗୋଟେ ଋଷି ତାଙ୍କ ରାଜଉଆସକୁ ଭ୍ରମଣ ନିମନ୍ତେ ଆସିଥିଲେ ଏବଂ ସେହି ଋଷି ରାଜାଙ୍କୁ ପ୍ରଭୁ ହରି ଅର୍ଥାତ୍ ନୀଳମାଧବ ଜଗନ୍ନାଥଙ୍କର ସନ୍ଧାନ ବିଷୟରେ ଗୁପ୍ତ ମନ୍ତ୍ରଣା ଦେଇ କହିଥିଲେ ଯେ କି ହେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ପ୍ରଭୁ ନୀଳମାଧବଙ୍କୁ ପୂଜା କରାଯାଉଛି, କିନ୍ତୁ ଓଡ଼ିଶାର କେଉଁ ସ୍ଥାନରେ ପ୍ରଭୁଙ୍କୁ ପୂଜା କରାଯାଉଛି ତାହା ଆପଣଙ୍କୁ ସନ୍ଧାନ କରିବାକୁ ହେବ। ଏହା ଶୁଣିକରି ରାଜା ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଏବଂ ମନ୍ତ୍ରିମଣ୍ଡଳକୁ ଡକାଇ ଆଦେଶ ଦେଇଥିଲେ କି ଓଡ଼ିଶାର ଚାରି ଦିଗକୁ ଚାରି ପ୍ରକାର ଉଚ୍ଚ ମସ୍ତିଷ୍କ ବିଚକ୍ଷଣ ବୁଦ୍ଧିଧାରୀ ବ୍ୟକ୍ତି ବିଶେଷଙ୍କୁ ପଠାଇ ଦିଆଯାଉ, ସେମାନେ ପ୍ରଭୁ ନୀଳମାଧବଙ୍କର ସନ୍ଧାନ କରିବେ। ଏହା ଶୁଣି ଚାରି ଦିଗକୁ ଚାରି ପ୍ରକାର ଲୋକମାନଙ୍କୁ ସନ୍ଧାନ ନିମନ୍ତେ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ନିଯୁକ୍ତି କରି ପଠା ଦିଆଯାଇଥିଲା। ଓଡ଼ିଶାର ପୂର୍ବ ଭାଗରେ ସେ ଯେତେବେଳେ ସନ୍ଧାନ କରୁଥିଲେ, ଏମିତି ଜଙ୍ଗଲ ରାସ୍ତା ଦେଇ ଯିବାବେଳେ ସେ ଗୋଟେ ଦିବ୍ୟ ସୁନ୍ଦରୀ ନାରୀଙ୍କୁ ଭେଟିଲେ ଏବଂ ଦେଖିଲେ କି ସେହି ନାରୀଟି ତା ସଙ୍ଗିନୀମାନଙ୍କ ସହିତ ଫୁଲ ତୋଳିବା ଲାଗି ବଣକୁ ଆସିଥାନ୍ତି। ଯେତେବେଳେ ସେ ସେହି ନାରୀଟିକୁ ପରିଚୟ ପଚାରିଲେ, ସେ ନାରୀଟି କହିଲେ, ମୁଁ ହେଉଛି ଏହି ଜଙ୍ଗଲର ମୁଖିଆ ବିଶୁଆ ବସୁ ଶବରର ଏକମାତ୍ର ପୁତ୍ରୀ ଲଳିତା। ଏମିତି ଅନେକ କଥାବାର୍ତ୍ତା ମଧ୍ୟରେ ବିଦ୍ୟାପତିଙ୍କ ମନରେ ଜାଗ୍ରତ ହେଲା ଲଳିତାଙ୍କ ପାଇଁ ପ୍ରେମ ଭାବ। ବିଦ୍ୟାପତି ସେହି ଜଙ୍ଗଲରେ କିଛି ଦିନ ରହିଥିଲେ। ସେହି ସମୟରେ ସେ ଲଳିତାଙ୍କୁ ପ୍ରେମ ବିବାହ ମଧ୍ୟ କଲେ। ଏହାପରେ ସେଠାକାର ଲୋକମାନେ ବିଦ୍ୟାପତିଙ୍କୁ ଭରସା କରିବାକୁ ଲାଗିଲେ। ଏମିତି ଅନେକ ଦିନ ଗଲା। ପୁଣି ଦିନେ ବିଦ୍ୟାପତି ଦେଖିଲେ ଏକ ବିଚିତ୍ର ଦୃଶ୍ୟ। ରାତି ପାହିବା ପୂର୍ବରୁ ଲଳିତାଙ୍କ ପିତା ଜଙ୍ଗଲର ଫଳମୂଳ ସହିତ ପୂଜା ସାମଗ୍ରୀ ଧରି ପୂଜା କରିବା ପାଇଁ ଯାଉଛନ୍ତି। ବିଦ୍ୟାପତି ଦିନେ ଲଳିତାଙ୍କୁ ପଚାରିଲେ କି ତୁମର ପିତା ଫଳମୂଳ ଧରି ପୂଜା ପାଇଁ କେଉଁ ସ୍ଥାନକୁ ଯାଉଛନ୍ତି? ହଠାତ୍ ଲଳିତା ମନା କରିଦେଲେ ଏବଂ କହିଲେ, ଏହିସବୁ କଥା ମୋ ପିତା କହିବାକୁ ମନା କରିଛନ୍ତି। ଅନେକ କଥାବାର୍ତ୍ତା ପରେ ବିଦ୍ୟାପତି ଲଳିତାଙ୍କୁ ବୁଝାଇଲେ ଏବଂ ଲଳିତାଙ୍କ ପିତାଙ୍କୁ ମଧ୍ୟ ବୁଝାଇଲେ, ମୁଁ ପ୍ରଭୁ ନୀଳମାଧବଙ୍କର ଏକ ପରମ ଭକ୍ତ, ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ। ଶେଷରେ ବିଦ୍ୟାପତିଙ୍କ ଅନୁରୋଧକୁ ରକ୍ଷା କରି ଲଳିତା ଏବଂ ତାଙ୍କ ପିତା ସେହି ଜଙ୍ଗଲର ଗୁପ୍ତ ଗୁମ୍ଫା ଭିତରେ ରହୁଥିବା ପ୍ରଭୁ ନୀଳମାଧବଙ୍କ ସନ୍ଧାନ ବିଷୟରେ ଜଣାଇଥିଲେ। କହିଲେ, ଆସନ୍ତା ପ୍ରଭାତେ ମୁଁ ତୁମକୁ ସେହି ସ୍ଥାନକୁ ନେଇକରି ଯିବି, ହେଲେ ଗୋଟିଏ ସର୍ତ୍ତରେ। ସେହି ସର୍ତ୍ତଟି ହେଉଛି, ସେହି ସ୍ଥାନକୁ ଯିବା ସମୟରେ ବିଦ୍ୟାପତିଙ୍କ ଆଖିରେ ଲାଗିବ କଳାକନା, ପ୍ରଭୁଙ୍କ ଦର୍ଶନ ପରେ ଫେରିବା ସମୟରେ ମଧ୍ୟ ଲାଗିବ ତାଙ୍କ ଆଖିରେ କଳାକନା। ଏହା ଶୁଣି ବିଦ୍ୟାପତି ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ସେଠାକୁ ଯାଇ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲେ ଏବଂ କରୁଣା ଲାଭ କଲେ ଏବଂ ପୁନଃ କଳାକନା ବାନ୍ଧି ଘରକୁ ଫେରି ଆସିଥିଲେ। ଏମିତି ଅନେକ ଦିନ ବିତିଗଲା। ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ମାସ ମାସ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ହେଲେ ସେ ପ୍ରଭୁ ନୀଳମାଧବଙ୍କୁ ନ ପାଇ ଚିନ୍ତାମଗ୍ନରେ ବସିଥାନ୍ତି। ଠିକ୍ ସେହି ସମୟରେ ବିଦ୍ୟାପତି ପ୍ରବେଶ କଲେ ଏବଂ ପ୍ରଭୁ ନୀଳମାଧବଙ୍କ ବିଷୟରେ କହୁଥାନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଓଡ଼ିଶାର ପୂର୍ବ ଭାଗରେ ଘୋର ଜଙ୍ଗଲ ମଧ୍ୟରେ ପ୍ରଭୁ ନୀଳମାଧବଙ୍କ ରୂପରେ ପ୍ରଭୁ ବିଷ୍ଣୁ ପୂଜା ପାଉଛନ୍ତି। ଏତିକି ଶୁଣିକରି ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଖୁସି ହୋଇ କହିଲେ, ଚାଲ ଆଉ ବିଳମ୍ବ ନ କରି ଦର୍ଶନ ନିମନ୍ତେ ଯିବା। ଏମିତି କଥାବାର୍ତ୍ତା ଭିତରେ ବାହାରି ପଡ଼ିଲେ ସେହି ଗୁପ୍ତ ଗୁମ୍ଫା ଭିତରକୁ। ଯେତେବେଳେ ବିଶ୍ୱାବସୁ ତାଙ୍କୁ ସେହି ଗୁମ୍ଫାକୁ ନେଇଥିଲେ, ସେହି ଠିକ୍ ସମୟରେ ଅତି ଚତୁରତା ସହିତ ବିଦ୍ୟାପତି ନିଜ ଗାମୁଛାରେ ଲୁଚେଇ କିଛିଟା ସୋରିଷ ମଞ୍ଜି ନେଇଥାନ୍ତି ଏବଂ ବାଟରେ ଗଲାବେଳେ ବିଞ୍ଚି ବିଞ୍ଚି ଯାଉଥାନ୍ତି। ଦିନ ପରେ ଦିନ ଗଡ଼ିଯିବାରୁ ସେହି ସୋରିଷ ମଞ୍ଜି ଗଛରେ ପରିବର୍ତ୍ତନ ହେଲା। ସେହି ଗଛକୁ ଚିହ୍ନଟ କରି ବିଦ୍ୟାପତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଗୁମ୍ଫାର ସନ୍ଧାନ ପାଇଥିଲେ। ରାଜା ତାଙ୍କୁ ସମ୍ବର୍ଦ୍ଧନ କରିଥିଲେ। ଯେତେବେଳେ ସେମାନେ ସେହି ଗୁମ୍ଫାରେ ପହଞ୍ଚିଥିଲେ, ଦେଖିଥିଲେ ସେତେବେଳେ ଗୁମ୍ଫାରେ ଆଉ ନାହାନ୍ତି ପ୍ରଭୁ ନୀଳମାଧବ। ଠିକ୍ ଏହି ସମୟରେ ଅନ୍ତର୍ଧ୍ୟାନ ହୋଇ ନୀଳମାଧବ କହନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏହି ସ୍ଥାନରେ ମୁଁ ଅନେକ ଦିନ ଧରି ପୂଜା ପାଇ ଆସୁଥିଲି, କିନ୍ତୁ ଏବେ ମୁଁ ଏଠାରେ ଅନ୍ତର୍ଧ୍ୟାନ ହେଲି। ତୁମ୍ଭେ ଯାଅ, ଗଭୀର ଗଣ୍ଡ ସମୁଦ୍ର ମଧ୍ୟରେ ମୋର ଏକ ଦାରୁ ଭାସୁଥିବ, ସେହି ଦାରୁ ଆଣି ମୋର ଏକ ମୂର୍ତ୍ତି ସ୍ଥାପନା କରିବ ଏବଂ ମୋତେ ତୁମରି ଦ୍ୱାରା ନିର୍ମିତ କରାଯାଇଥିବା ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରେ ପୂଜା ଅର୍ଚ୍ଚନା କରିବ। ଏମିତି କହି ରାଜାଙ୍କୁ ଆଶୀର୍ବାଦ ଦେଲେ ପ୍ରଭୁ। ଏତିକି ଶୁଣି ଫେରିବା ବେଳକୁ ସେହି ଜାଗାକୁ ପୂଜା ନିମନ୍ତେ ଆସିଥିଲେ ବିଶ୍ୱାବସୁ। ହଠାତ୍ ସେହି ଜାଗାରେ ବିଦ୍ୟାପତି ଓ ରାଜାଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ବିଦ୍ୟାପତିଙ୍କୁ କହିଥିଲେ, ତୁମେ ହେଉଛ ଏକ ଠକ, ଏହା ହେଉଛି ଏକ ଗୁପ୍ତ ଗୁମ୍ଫା। ମୁଁ ତୁମକୁ ସର୍ତ୍ତ କରି କହିଥିଲି ଏ ଜାଗାର ସନ୍ଧାନ କାହାକୁ ଅବଗତି କରିବ ନାହିଁ, କିନ୍ତୁ ଆଜି ତୁମେ ତୁମର ସର୍ତ୍ତ ରଖିଲ ନାହିଁ। ଏତିକି ଶୁଣି ଅନ୍ତର୍ଧ୍ୟାନ ଥିବା ବିଷ୍ଣୁ ଅର୍ଥାତ୍ ନୀଳମାଧବ କୁହନ୍ତି, ହେ ବିଶ୍ୱାବସୁ, ତୁମେ ଆଉ ଚିନ୍ତା କର ନାହିଁ, ତୁମର ପୂଜା କରିବାର ସମୟ ଏହିଠାରେ ସମାପ୍ତ ହେଲା। ଏବେଠାରୁ ମୁଁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୂଜା ଅର୍ଚ୍ଚନା ପାଇବି। ଏତିକି କହି ପ୍ରଭୁ ଆଶୀର୍ବାଦ ଦେଇକରି ଚାଲିଗଲେ। ଏହାପରେ ରାଜା ସୈନ୍ୟଙ୍କୁ ନେଇ ଛୁଟିଗଲେ ସମୁଦ୍ର ନିକଟକୁ। ସେଠାରେ ସେ ଦେଖିଲେ ଏକ ଦାରୁ ଭାସ୍ୟମାନ ହେଉଛି। ଦାରୁକୁ ଆଣି ଅନେକ କାରିଗରଙ୍କୁ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ପାଇଁ ଆଦେଶ ଦେଲେ, ହେଲେ କୌଣସି କାରିଗରମାନେ କେହି ବିଗ୍ରହ ପ୍ରସ୍ତୁତ କରିପାରିଲେ ନାହିଁ। ଶେଷରେ ଚିନ୍ତାରେ ମଗ୍ନ ହୋଇ ରାଜା କହିଲେ ଉତ୍ତମ କାରିଗର ଖୋଜିବା ଲାଗି। ଠିକ୍ ସେହି ସମୟରେ ଏକ ଯୋଗୀ ବେଶରେ, ଏକ କାରିଗର ବେଶରେ, ଏକ ବୃଦ୍ଧ ରୂପରେ ପ୍ରଭୁ ବିଶ୍ୱକର୍ମା ଆସି ରାଜାଙ୍କ ରାଜଉଆସରେ ପ୍ରବେଶ କଲେ। ଠିକ୍ ଏହି ସମୟରେ ରାଜା ତାଙ୍କୁ ପଚାରିଲେ, ହେ ଯୋଗୀ, ତୁମେ କିଏ ଏବଂ ଏଠାକୁ କାହିଁକି ଆସିଛ? ଏତିକି ଶୁଣି ସେ କାରିଗର କହିଲେ, ମୁଁ ଅତି ଦୂରରୁ ଆସିଛି, ପ୍ରଭୁମାନଙ୍କର ବିଗ୍ରହ ନିର୍ମାଣ କରେ। ଏତିକି ଶୁଣି ରାଜା କହିଲେ, କଣ ତୁମେ ପ୍ରଭୁ ନୀଳମାଧବଙ୍କର ବିଗ୍ରହ ତିଆରି କରିପାରିବ? କହିଲେ, ଚିନ୍ତା କର ନାହିଁ, ଆସିଛି ମୁଁ ହିଁ ନିର୍ମାଣ କରିବି ଭବ୍ୟ ମୂର୍ତ୍ତି ପ୍ରଭୁ ନୀଳମାଧବଙ୍କର, କିନ୍ତୁ ଗୋଟେ ସର୍ତ୍ତରେ। ମୁଁ ଯେଉଁଠାରେ ପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କରିବି, ସେହି ସ୍ଥାନରେ 21 ଦିନ ଓ ରାତି ଧରି କେହି ମଧ୍ୟ ପ୍ରବେଶ କରିବେ ନାହିଁ। ମୁଁ କାହିଁ ପ୍ରଭୁଙ୍କ ନିର୍ମାଣ କରିବି। ଏମିତି 10ରୁ 15 ଦିନ ଗଲା। ରାଣୀ ସେହି କାରିଗର କାରିଗରଙ୍କ କୋଠରୀକୁ ଭ୍ରମଣ ନିମନ୍ତେ ଆସିଥିଲେ, କିନ୍ତୁ କୌଣସି ଶବ୍ଦ ରାଣୀଙ୍କୁ ଶୁଭିନଥିଲା। ସେ ଆଶ୍ଚର୍ଯ୍ୟ ହୋଇ ରାଜାଙ୍କୁ ଡକାଇଲେ ଏବଂ କହିଲେ, "ହେ ରାଜନ, କାରିଗର ଜଣକ ହେଉଛନ୍ତି ବୃଦ୍ଧ ବ୍ୟକ୍ତି। 15 ଦିନ ହୋଇଗଲାଣି, ସେ କିଛି ଖାଇନାହାନ୍ତି କି ପିଇ ନାହାନ୍ତି, ନା କିଛି ଶବ୍ଦ ଶୁଭାଯାଉଛି। ଚାଲନ୍ତୁ, କବାଟ ଖୋଲି ତାଙ୍କ ଭଲ ମନ୍ଦ ବୁଝିବା।" ରାଜା ମନା କରି କୁହନ୍ତି, "ହେ ରାଣୀ, ମୂର୍ତ୍ତି ନିର୍ମାଣ କରିବା ପାଇଁ ଅବଗତି କରିଥିଲେ, ସେ ସମୟରେ ସେ ଏକ ସର୍ତ୍ତ ରଖିଥିଲେ। ଏ ସର୍ତ୍ତଟି ହେଉଛି 21 ଦିନ ଓ ରାତି ପର୍ଯ୍ୟନ୍ତ କେହି ଡାକିବେ ନାହିଁ ତାଙ୍କୁ କି ଏହି କବାଟ କେହି ଖୋଲିବେ ନାହିଁ।" ଏହା ଶୁଣି ରାଣୀ କହିଲେ, "ସେ ବୃଦ୍ଧ ବ୍ୟକ୍ତି ଅଟନ୍ତି, କହୁ କହୁ କହିଦେଇଥିବେ। ତାଙ୍କ କଥା ନ ଶୁଣି ଆସ, ଖୋଲିବା ସେହି ଦ୍ୱାରଟିକୁ।" ଶେଷରେ ରାଜା ବାଧ୍ୟ ହୋଇ ସେହି ଦ୍ୱାରଟିକୁ ଖୋଲିଥିଲେ ଏବଂ କବାଟ ଖୋଲିବା ପରେ ଦେଖିଲେ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ଏହି ଦୃଶ୍ୟଟି ହେଲା, ପ୍ରଭୁ ଅଧାଗଢା ହୋଇଥିଲେ। ପ୍ରଭୁଙ୍କର ସ୍ୱଶରୀର ଥିଲା, କିନ୍ତୁ ନଥିଲା ପ୍ରଭୁଙ୍କର ହାତ କି ପ୍ରଭୁଙ୍କର ପାଦ। ପ୍ରଭୁ ବିଶ୍ୱକର୍ମାଙ୍କର ସର୍ତ୍ତକୁ ନ ରଖିଥିବାରୁ ପ୍ରଭୁ ସେହିଦିନ ଅଧାଗଢ ହୋଇ ରହିଗଲେ। ଠିକ୍ ସେହି ସମୟରେ ରାଜା କାନ୍ଦି କରି ପ୍ରଭୁଙ୍କୁ କ୍ଷମା ଭିକ୍ଷା କରିଥିଲେ। ଏତିକି ଶୁଣି ପ୍ରଭୁ ଗଗନ ମାର୍ଗରେ ଯାଇ କହିଲେ, "ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଚିନ୍ତା କରିବାର କୌଣସି କଥା ନାହିଁ। ତୁମେ ଯାହା କରିଛ, ସବୁ ଉଚିତ କରିଛ। ଆଜି ମୋତେ ଏହି ସ୍ଥାନରେ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୂଜା ଅର୍ଚ୍ଚନା କରିବ ଏବଂ ଏହି ମନ୍ଦିରରେ, ଏହି ଅଞ୍ଚଳରେ ମୁଁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା ପାଇବି।" ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଲାଗି ପଡ଼ିଲେ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ନିମନ୍ତେ। ପୁରୀର ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରା ସାରା ଭାରତରେ ତଥା ଦେଶ ବିଦେଶରେ ଖ୍ୟାତି ଅର୍ଜନ କଲା। ଦେଶ ବିଦେଶରୁ ଭକ୍ତମାନେ ଦର୍ଶନ ନିମନ୍ତେ ଆସିଲେ ଏବଂ ଚାରୋଟି କ୍ଷେତ୍ର ମଧ୍ୟରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରକୁ ମଧ୍ୟ ଏକ ସ୍ଥାନ ମିଳିଲା। ସେହି ଦିନଠାରୁ ପ୍ରଭୁ ଜଗନ୍ନାଥଙ୍କୁ ଲୋକ ଅନେକ ଭରସା ଓ କୃପା ଲାଭ କଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେଇ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।